ଅଲ୍ ଥ୍ୟାଙ୍କ୍ସ ଟୁ ଆମର ମ୍ୟୁଜିକ୍ ନୂଆ ଟିମ୍ ଉପରେ ଇନଭେଷ୍ଟ କରୁଛନ୍ତି, ନୂଆ ଷ୍ଟୋରିଜ୍ ଉପରେ ଇନଭେଷ୍ଟ କରୁଛନ୍ତି ଆଣ୍ଡ କେଉଁଠି ନା କେଉଁଠି ପବ୍ଲିକ୍ ପାଖରେ ଯେତିକି ପହଞ୍ଚି ନଥିଲା ସେଥିପାଇଁକି ଏଇଟା ଛୋଟ ପ୍ରୟାସଟି ଆଉ ଥରେ କି ଯେତିକି ଲୋକ ଦେଖିନଥିଲେ ତାଙ୍କ ପାଖକୁ ପହଞ୍ଚୁ ଆଣ୍ଡ ଅବିକା ଯେମିତି କଣ୍ଟେଣ୍ଟକୁ ସବୁ ଆକ୍ସେପ୍ଟ କରୁଛନ୍ତି, ଯେମିତି ଗୋଟେ ରିଏଲିଷ୍ଟିକ୍ ବେସ୍ଡ ସବଜେକ୍ଟକୁ ଯେଉଁଥିରେ କି ବେଶୀ କମର୍ସିଆଲ ଫ୍ୟାକ୍ଟର ନଥିବ ଆଣ୍ଡ ବେଶୀ କିଛି ଆର୍ଟିଫିସିଆଲ ଜିନିଷ ନଥିବ, ଯେଉଁଟାକି ଗୋଟେ ନର୍ମାଲ ଲୋକଟେ ତ କନେକ୍ଟ କରିପାରିବ କାହାଣୀଟି, ତୃଷ୍ଣା ମୁଭିଟି ସେଇଆ ହିଁ। ଆଉ ଯେହେତୁ ଫାର୍ଷ୍ଟ ରିଲିଜ୍ରେ ମୁଁ ଆସିପାରିନଥିଲି, ରି ରିଲିଜ୍ରେ ତ ମୁଁ ଯାହା ହେଲେ ବି ଆଇ କୁଡ଼ଣ୍ଟ ମିସ୍, ମାନେ କୁଡ଼ଣ୍ଟ ଲାଇକ୍ ଆଫୋର୍ଡ ଟୁ ମିସ୍ ଇଟ୍, ସେଥିପାଇଁ ଆସିଛୁ। ଦେଖାଯା କେମିତି ଫିଲ୍ମର ରେସ୍ପନ୍ସ କେମିତି କ'ଣ ଅଛି, ଦେଖିବା ସବୁ। ଏଇଟା ଚରିତ୍ରଟା ହେଉଛି କି ଗୋଟେ ଆସ୍ପାୟରିଙ୍ଗ ଛୁଆଟେ ଯିଏକି ଆକ୍ଟର ହେବାକୁ ଚାହୁଁଥିବ ସେ ଗାଁରେ ଗୋଟେ ପିଲାଟେ, ସେ ଆସିଛି ସହରକୁ, କେମିତି ସିଏ ମିସ୍ଲିଡ଼୍ ହେଇଛି, ଆକ୍ଟିଂର କେମିତି ତାକୁ କୁହାହେଇଛି କି ଲାଇକ୍ ତାକୁ କୁହାହେଇଛି କି ପଇସା ଦେଇକି ବି ଜଣେ ଆକ୍ଟର ହେଇପାରିବ, ସେସବୁ ଜିନିଷକୁ ସେ ଟ୍ରାଏ କଲା ଭିତରେ, ବଟ୍ ରିଏଲ୍ ଆକ୍ଟିଂଟା ସେ କ'ଣ ଶିଖିବାକୁ ଚେଷ୍ଟା କରିଛି। ଆଉ ଯେତେବେଳେ ଜାଣିଛି କି ଆଚ୍ଛା ଆକ୍ଟିଂଟା ବି ଗୋଟେ ପାଠ, ସେଇଟା ବି ଗୋଟେ ଇଟ୍ସ ଏ ପାର୍ଟ ଅଫ୍ ଇଟ୍ସ ଏ ମାନେ ଆର୍ଟ ଗୋଟେ ଜିନିଷ ଯେଉଁଟାକି ସମସ୍ତେ କିଣିପାରିବେନି, ଲୋକମାନେ ଭଲ ପାଇବା କିଣି ହୁଏନି, ସେଇ ଜିନିଷଟା ସେ ରିଏଲାଇଜ୍ କରିଛି ଫିଲ୍ମ ଥ୍ରୁରୁ। ଦ୍ୟାଟ୍ ଇଜ୍ ଦ ଷ୍ଟୋରି ଅଫ୍ ଦିସ୍ ବୟ। ଆଉ ଏଇଟା ଗୋଟେ ଆନ୍ଥୋଲୋଜିଟେ, ଚାରିଟା ଷ୍ଟୋରିର ମିକ୍ସ ଅଛି, ତ ଦ୍ୟାଟ୍ ମାନେ ଦ୍ୟାଟ୍ସ ଦ୍ୟାଟ୍।